ରାଜା ଉଗ୍ରସେନ ବସେଇଥିଲି। ଆରେ ଭାଇ ତୁ ମତେ ପ୍ରଶ୍ନ କରିଥିଲୁ ଯେ ମଝିରେ ଯେ ନଦୀଟା ଯାଇଥିଲା ସେ ନଦୀଟା ବର୍ତ୍ତମାନ ପୋତି ହେଇଗଲାନ ଇଂରେଜ ଶାସନ ସମୟରେ ଇତିହାସର କଥା ପାଇଁ ଯେ ସେ ନଦୀର ନାମ କଣ ମୁଁ କହିଲିନି ମାଳତୀ ନଦୀ ଏବଂ ବାବୁରେ ୟାରୁ ତିନିଟା ରଥ ଯାଉଥିଲା ସିଆଡ଼େ ତିନିଟା ରଥ ଥିଲା ୟାର ତିନିଟା ରଥର ନାଁ ହଉଛି ନନ୍ଦୀ ଘୋଷ ତାଳଧ୍ୱଜ ଦେବଦଳନ ତିନିଟା ରଥ ଆର ଫାଳ ଯେ ରଥ ତିନିଟା ସେ ତିନିଟା କାଳରେ ପଚାରିଥିଲୁ ମୂର୍ଖ ଗାଗ ଶୁଣୁଥା ୟାରୁ ଯଦି ନନ୍ଦୀ ଘୋଷରେ ଭଗବାନ ବସିକିରି ଗଲେ କାଳିଆ ଶାନ୍ତ ଡଙ୍ଗା ପାର ହେଲା ପରେ ଆର ଫାଳେ ମଧ୍ୟ ନନ୍ଦୀ ଘୋଷରେ ହିଁ ବସିବେ ଆରେ ଯୁଗେ ଯୁଗେ ଭଗବାନ ସତ୍ୟ ତ୍ରେପୟା ତପର କରି ଚାରି ଯୁଗରେ କେବଳ ଭଗବାନଙ୍କ ରଥ ନାମ ହଉଛି ନନ୍ଦୀ ଘୋଷ ଅଲଗା ରଥ ନାହିଁ ଅଛେ ବୋଲେ ଦେଖା ପ୍ରମାଣ ଦେବ ଡେଙ୍ଗା ହେଲୁ ପୂଜା ବାହାରୁ ଲଗେଡ଼ିଆ କଥା ଧନିଆରୁ ଯୋଉ ଗଦା ଗଦା କହିଲେ ହେଉଛି ବାଧା କାଣ ଚୁପଡ଼ ଚୁପଡ଼ା ଯାଏ माता पिता ने जन्म दिया है रूप दिया है भगवान सरस्वती ने सुर दिया है बाबरे गुरु ने दिया है क्या अरे माता पिता जन्म दे जन कहा के मुठी कहा के लेगा कहा के मुठा कहा के पुतला कहा के कोला कहा के गुरा किन से आ गया रूप भगवान नहीं छो बाबरे गुरु हमको ज्ञान दे ली अरे बाबरे ईश्वर टा सरस्वती दे छो कि तू नहीं जीरे पोटा खो ए पोटा खो आदित्य भजन गाउ छे भजन दादी गाउ छो खेल मार गुरु प्रश्न रा उत्तर देबो तू।